ଆମର ବି ଏଇ ଯେଉଁ ପୋଷ୍ଟ ଗୁଡ଼ା ବାହାରୁଛି ଯେମିତିକି VAW SEW LI ଏସବୁ ପୋଷ୍ଟ ଗୁଡ଼ା ବିକ୍ରି କରି ମନ୍ତ୍ରୀ ଏହାର ପରସେଣ୍ଟେଜ୍ ଖାଉଛନ୍ତି କି ଆମର ସନ୍ଦେହ ହେଉଛି। ଦୟାକରି ଆମ ସନ୍ଦେହ ଦୂର କରନ୍ତୁ। ଯଦି ଆପଣମାନେ ପରସେଣ୍ଟେଜ୍ ନେଉନାହାନ୍ତି ତାହେଲେ କ'ଣ ପାଇଁ ଡିପ୍ଲୋମା ପିଲାଙ୍କୁ ଚାକିରି ଦେଉନାହାନ୍ତି ଆପଣ ଟିକେ ଜଣେଇଦେବେ କି। ଏ ମନ୍ତ୍ରୀ ହେଉଛନ୍ତି ମହାକାଳ ଫଳ, ଇଏ ଉପର ସୁନ୍ଦର ଭିତର ଖୋଳ, ଇଏ ସେଇ ପିଲାଙ୍କୁ ଦେଉଛନ୍ତି ଚାକିରି ଯେଉଁମାନେ ବିରି ମୁଗ ଭିତରେ ଫରକ ଜାଣିନାହାନ୍ତି। ପ୍ଲସ୍ ଟୁ ପିଲା ବିରି ମୁଗ ଭିତରେ ଫରକ ଜାଣିଛନ୍ତି? ଆମେ ପାଠ ପଢ଼ିଛୁ କୃଷି ବିଭାଗରେ, ପ୍ଲସ୍ ଟୁ ପରେ 2 ବର୍ଷ ପାଠ ପଢ଼ିଛୁ। ଆମେ ଚାକିରି କଲେ କୃଷି ବିଭାଗରେ ଉନ୍ନତି କରିପାରିବୁ ନା ପ୍ଲସ୍ ଟୁ ପିଲା 2 ବର୍ଷ ଟ୍ରେନିଂ ଦେଇକି ତାଙ୍କୁ ଉନ୍ନତି କରାଇପାରିବେ? କୁହନ୍ତୁ, କୃଷିମନ୍ତ୍ରୀ କେତେ ପରସେଣ୍ଟେଜ୍ ଖାଉଛନ୍ତି ଦୟାକରି ଆମକୁ ଜଣାଇ ଦିଅନ୍ତୁ। ଆମର ଯଦି କିଛି ଦାବି ପୂରଣ ନ କରି ଆମକୁ କହିଦିଅନ୍ତୁ, ଆମ ହାତରେ ବିଷ ଅଛି, ଆମେ ବିଷ ଖାଇକି ଏଇଠି ମରିଯିବୁ। OUT ଅଣ୍ଡରରେ ପାଠ ପଢ଼ିଛୁ, OUT ଅଣ୍ଡରରେ ପାଠ ପଢ଼ିସାରିଲା ପରେ ବି ଯଦି ଆମକୁ ସେ ପଦବୀ ଦିଆଯାଉନି ତାହେଲେ ତାର ଉତ୍ତର ତ ଜଣାପଡ଼ିଯାଉଛି, ସଫା ସେଇଆ ହେଇଥିବ। ଆମକୁ ବି ସନ୍ଦେହ ଆସିଲାଣି କୃଷିମନ୍ତ୍ରୀଙ୍କ ଉପରେ, ଏଇ ବୋଧେ ସେଇଟା ଚାଲୁଥିବ, ତାର ସଠିକ୍ ଇନଭେଷ୍ଟିଗେସନ୍ କରାଯାଉ। ଆମର ମାତ୍ର ଗୋଟେ ଦାବି, ଦୀର୍ଘ 6 ମାସ ହବ ଆମେ ଏଇ ଅଟଳରେ ଟଳି ବସିଛୁ କି ଆମର ଗୋଟେ ଦାବି VAW HEW LI SSEW ଯେଉଁ ସବୁ ପଦବୀ ବାହାରୁଛି କୃଷି ବିଭାଗରେ ତାର ସର୍ବନିମ୍ନ ଯୋଗ୍ୟତା ଡିପ୍ଲୋମା ଇନ୍ ଆଗ୍ରୋ ପଲିଟେକ୍ନିକ୍ ରଖାଯାଉ। ଏପର୍ଯ୍ୟନ୍ତ ନ ରଖାଯାଇଛି, ଆମେ ଏଠି କ'ଣ କରିବୁ? ଦୀର୍ଘ 12 ଦିନ ହେଲା ଆମେ ଏଠି ବସିଛୁ, ବର୍ଷା ଖରାରେ ବସିଛୁ, ସରକାରଙ୍କୁ କ'ଣ ଦେଖାଯାଉନି? ଏଇ ହେଉଛି ତାଙ୍କ ଦେଶର ଭବିଷ୍ୟତ, ଦେଶର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି, କ'ଣ କରିବୁ? ଆମେ ମରିଯିବୁ। ଆଉ ଆମେ ଏଠି କହୁଛୁ କି ଆମର ଗୋଟେ ବି ପିଲା ମରିଲେ ତାର ଦାୟୀ ଏଇ 5T ଏଇ 1 ନମ୍ବର CM ଯିଏ କହୁଛନ୍ତି, ସେ 1 ନମ୍ବର CM ଆଉ କୃଷିମନ୍ତ୍ରୀ, ଆଉ କେହି ନୁହନ୍ତି।